ପକାଉଛୁ। ଭେରାଇଟି କ'ଣ ପକାଉଛନ୍ତି? ଲେଡି 786 ଭେରାଇଟିର ଆମେ ପକାଉଛୁ। କେତେ ଚାରା ପକାଉଛନ୍ତି, କେତେ ଜାଗା ଲଗାଇବା ପାଇଁ? ଆମେ 2 ଏକର ଜାଗା ଲଗେଇବୁ, ହେଲେ 20-30 ଗ୍ରାମ ମଞ୍ଜି ପକାଉଛନ୍ତି। ଆଚ୍ଛା, ମଞ୍ଜି ବିଶୋଧନ କରୁଛନ୍ତି? ହଁ, ମଞ୍ଜି ବିଶୋଧନ କରୁଛୁ। ଆଚ୍ଛା, ପଲିଥିନ୍ କେତେ ସାଇଜ୍ ପକାଉଛନ୍ତି? 6-8 ସାଇଜର ଆମେ ପକାଉଛୁ। ବଡ଼ ପଲିଥିନ୍ ବଡ଼ ପକାଉଛନ୍ତି। ପଲିଥିନ୍। ଖତ ମାଟି କେତେ ଦେଉଛନ୍ତି? ଖତ ମାଟି 10 ଗାଣ୍ଡୁଆ ମାଟି ହେଲେ 4-5 ଗାଣ୍ଡୁଆ ଆମେ ଗୋବର ଦଉଛୁ। ବିଶୋଧନ କରୁଛନ୍ତି? ଗୋବରରେ ବିଶୋଧନ କରି ଔଷଧ ବିଶୋଧନ କରିକିନି ଆମେ ମାଟି ଭରିକିନି ପକାଉଛୁ। ଆଉ ଚାରା ଜର୍ମେସନ୍ କେତେ ପରସେଣ୍ଟ ଆସୁଛି? 80-90% ଆସୁଛି। ଭଲ ଜର୍ମେସନ୍ ଆସୁଛି? ହଁ, ଭଲ ଜର୍ମେସନ୍ ଆସୁଛି। ୟାର ରୋଗ କ'ଣ ରହୁଛି? ପପାୟାର ରୋଗ ହେଲା ମୂଳସଢ଼ା। ମୂଳସଢ଼ା ପାଇଁ ଆମେ ଔଷଧ ସ୍ପ୍ରେ କରୁଛୁ ଆଉ। ଔଷଧ ସ୍ପ୍ରେ କରୁଛନ୍ତି। ମୂଳସଢ଼ା ପାଇଁ ମୁଖ୍ୟ ହେଲା ମୋଜାକି ରୋଗ, ଯେଉଁଟାକି ମୂଳସଢ଼ା କୁହାଯାଉଛି। ଆଉ ତାକୁ ସ୍ପ୍ରେ କରୁଛନ୍ତି। ଆଜ୍ଞା। ଆପଣ ଜୈବିକରେ କରୁଛନ୍ତି ନା ରାସାୟନିକରେ କରୁଛନ୍ତି? ଆମେ ଆଜ୍ଞା ଜୈବିକରେ କରୁଛୁ। କ'ଣ ସବୁ ଦେଉଛନ୍ତି? ଏଇ ଯେଉଁ ୱେଷ୍ଟ ଡିକମ୍ପୋଜର ବ୍ୟବହାର କରୁଛୁ? ଆମେ ୱେଷ୍ଟ ଡିକମ୍ପୋଜର ବ୍ୟବହାର କରିବା ଦ୍ୱାରା ଆମ ମୂଳସଢ଼ା ରୋଗ ପ୍ରତିରୋଧକ ହେଉଛି। ତାକୁ ବ୍ୟବହାର କଲେଣି ଆଗରୁ କେତେ ଥର? ହଁ ଆଜ୍ଞା, ଆମେ ଆଗରୁ ବାଇଗଣ ଫାଇଗଣ ଲଗେଇଛୁ। ସବୁ ଇଏରେ ଆମେ ସବୁ ଅର୍ଗାନାଇଜର ଆମେ ସବୁ କରୁଛୁ ଆଉ। ଅର୍ଗାନିକ କରୁଛନ୍ତି? ଆମର ଏଥିରେ ବହୁତ ସକ୍ସେସଫୁଲ ହେଉଛି। କିଛି ଟ୍ରବୁଲ ହେଉନି। ଅଧିକ ଲାଭଜନକ ଫସଲ ମିଳୁଛି। ଏଇ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭବାନ ହେଉଛି। ଲାଭ ମିଳୁଛି ଆମକୁ। ଏଇ ଯେଉଁ ପପାୟା କରିବେ 2 ଏକର, କ'ଣ ବ୍ୟବହାର କରିବେ? ପୁରା ଅର୍ଗାନିକରେ କରିବେ? ଅର୍ଗାନିକରେ ଆମେ କରିବୁ। ଆମେ ଆପଣଙ୍କୁ ଗୋଟେ ଦେଉଛୁ, ଏଇ ଯେଉଁ ବ୍ୟବହାର କରୁଛନ୍ତି ୱେଷ୍ଟ ଡିକମ୍ପୋଜର, କେମିତି ତାର ବ୍ୟବହାର କରିବେ ଡ୍ରିପ୍ ସାହାଯ୍ୟରେ, ଆଉ ଆପଣ ମୂଳ ହିସାବରେ କେମିତି ଦେବେ, ତା ସହିତ କ'ଣ କ'ଣ ପଡ଼ିବ, ଆମର କିଛି ଗାଇଡେନ୍ସ ନିଅନ୍ତୁ। ହଁ ଆଜ୍ଞା, ଯଦି ଆପଣ ଏତିକି ସାହାଯ୍ୟ କରିବେ ତାହେଲେ ଆମର କିଛି ଅସୁବିଧା ହେବନି। ଆମେ ଆଗକୁ ଉଠିବୁ। ତାହେଲେ ବ୍ୟବହାର କରିବା ଦ୍ୱାରା ଆପଣ ବହୁତ ଲାଭବାନ ହେବେ। ତ ଖୁସି, ଆଉ ଆମର କିଛି ଏଥିରେ ଇଏ ନାହିଁ। ଆଉ ଆପଣ କୌଣସି ରାସାୟନିକ ବ୍ୟବହାର କରିବେ ନା ଆଜ୍ଞା, ଆମେ ରାସାୟନିକ କ'ଣ ପାଇଁ କରିବୁ? ଆମେ ତ ଏଇଟା ଆମେ ସକ୍ସେସଫୁଲ ହେଉଛୁ। ଆମେ ବିଷ ଗୋଟେ ଖାଇକିରି କ'ଣ କରିବୁ? ରାସାୟନିକ ପ୍ରତିବର୍ଷ ସଂଖ୍ୟା ବଢ଼ି ଚାଲିଛି। ଯେତିକି ରାସାୟନିକ ମେଡ଼ିସିନ, ଆପଣଙ୍କର ଫର୍ଟିଲାଇଜର୍ସ, ଏସବୁ ବଢ଼ିଯାଉଛି। ଏ ବର୍ଷ ଧର ଦେଉଛନ୍ତି ଯେତିକି, ତାର ଗଲା ବର୍ଷ ଆହୁରି କିଛି ବଢ଼ିଯାଉଛି, ଯାହାଫଳରେ କି ମାଟି ଆପଣଙ୍କର ନଷ୍ଟ ଆକାରକୁ ଯାଉଛି। ଠିକ୍ ଅଛି, ଆପଣ ଚାରା ପକାଇବା ଆରମ୍ଭ କରନ୍ତୁ। ତାହେଲେ ଆପଣ ଏଇ ଯେଉଁ ୱେଷ୍ଟ ଡିକମ୍ପୋଜର ବ୍ୟବହାର କରନ୍ତୁ, ଆପଣ ବହୁତ ଲାଭବାନ ହେଇପାରିବେ।